ଯୀଶୁ ତାଙ୍କ ଜୀବନର 30 ବର୍ଷ ତାଙ୍କ ମାତା ମରିୟମକୁ ଘର କାର୍ଯ୍ୟରେ ସାହାଯ୍ୟ କରି ଓ ତାଙ୍କ ପିତା ଯୋସେଫଙ୍କୁ କାଠ କାମରେ ସାହାଯ୍ୟ କରି ନିଜ ଘର ନାଜରିତରେ ବିତାଇଥିଲେ। ଏହାପରେ ସେ ନିଜର ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ସେ ତାଙ୍କ ନିଜ ଲୋକମାନଙ୍କୁ ନିଜ ସନ୍ତାନମାନଙ୍କୁ ଭେଟିବା ପାଇଁ ବାହାରି ଗଲେ, ଯେଉଁମାନେ କି ବହୁତ ବର୍ଷ ପୂର୍ବରୁ ପାପର ଅନ୍ଧକାରରେ ଅସୁସ୍ଥତାରେ ଓ କଷ୍ଟରେ ଚାଲୁଥିଲେ। ସେ ସେମାନଙ୍କ ଉଦ୍ଧାର ନିମନ୍ତେ ସେମାନଙ୍କୁ ଆଶା ଓ ଆଲୋକ ଦେବା ନିମନ୍ତେ ବାହାରି ଗଲେ। ସେ ଗରିବ ମାଛ ଧରାଳୀମାନଙ୍କୁ ନିଜର ପ୍ରଥମ ଶିଷ୍ୟ ହେବା ନିମନ୍ତେ ମନୋନୀତ କରିଥିଲେ। ସେ ଅସୁସ୍ଥ ଲୋକମାନଙ୍କୁ ସୁସ୍ଥ କରୁଥିଲେ, ଅନ୍ଧକୁ ଚକ୍ଷୁ ଦେଇଥିଲେ ଓ ମୃତକୁ ଉଠାଇଥିଲେ। ସେ ପାପୀମାନଙ୍କୁ ଦୂର କରିଦେଇ ନଥିଲେ, କିନ୍ତୁ ସେମାନଙ୍କ ସଙ୍ଗେ ଭୋଜନ ପାନ କରୁଥିଲେ। ଛୋଟ ଦୃଷ୍ଟାନ୍ତ ଗୁଡ଼ିକ ମାଧ୍ୟମରେ ସେ ସେମାନଙ୍କୁ ଭଲ ହେବା ପାଇଁ ଶିଖାଉଥିଲେ। ସେ ସେମାନଙ୍କୁ ନିଜର ପାପପୂର୍ଣ୍ଣ ଜୀବନକୁ ପଛରେ ଛାଡ଼ି ପିତାଙ୍କ ପ୍ରେମ ପ୍ରତି ଫେରିବାକୁ ଆହ୍ୱାନ କରୁଥିଲେ। ନିଜ ଜୀବନ ଦ୍ୱାରା ସେ ସେମାନଙ୍କୁ ଶତ୍ରୁକୁ କ୍ଷମା କରିବା ଓ ପ୍ରେମ କରିବା ଶିଖାଇଥିଲେ। କ୍ଷୁଧାର୍ଥ ଓ ତୃଷିତମାନଙ୍କୁ ସେ ଜୀବନ ରୂପ ଜଳ ପାନ କରିବାକୁ ଦେଇଥିଲେ। ସେ ନିଜ ଲୋକମାନଙ୍କ ଭାର ନିଜ କାନ୍ଧରେ ନେଇ ସେମାନଙ୍କୁ ସାନ୍ତ୍ୱନା ଦେଉଥିଲେ, ସେମାନଙ୍କ ଚକ୍ଷୁର ସବୁ ଲୋତକ ପୋଛି ଦେଉଥିଲେ। ହେ ପ୍ରଭୁ ଯୀଶୁ, ତୁମ ପ୍ରେମ କିପରି ମହାନ! ବନ୍ଧୁଗଣ, ଯୀଶୁ ଯିଏକି ଜଗତରେ 2000 ବର୍ଷ ପୂର୍ବେ ଥିଲେ, ସେ ଆଜି ବି ଆମ ସଙ୍ଗେ ଅଛନ୍ତି। ସେ ଆମ ମଧ୍ୟରେ ଜୀବିତ ଅଛନ୍ତି। ଆମେ କିପରି ଆହୁରି ଅଧିକ ଯୀଶୁଙ୍କ ପରି ହେବା? ସେ ଯେପରି ପ୍ରେମ କଲେ, ସମସ୍ତଙ୍କୁ ସେପରି ପ୍ରେମ କରି ଯେ ଆମ ମଧ୍ୟରେ ନିଃସଙ୍ଗ ଅଛନ୍ତି, ସେମାନଙ୍କ ନିକଟକୁ ଯାଇ ସେମାନଙ୍କ ବନ୍ଧୁ ହେବା, ସବୁବେଳେ ଅନ୍ୟର ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବା। ଯେଉଁମାନେ ଆମ ସଙ୍ଗେ ଝଗଡ଼ା କରନ୍ତି ସେମାନଙ୍କୁ କ୍ଷମା ଦେବା। ପ୍ରାର୍ଥନା କରନ୍ତୁ, ପରିଶ୍ରମ କରନ୍ତୁ ଓ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ହେବାକୁ ଚେଷ୍ଟା କରନ୍ତୁ। ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆମ ବାକ୍ୟ, ଆମ ଚରିତ୍ର ଓ ଆମ ସଦୟ ବ୍ୟବହାର ଦ୍ୱାରା ଯୀଶୁଙ୍କ ପ୍ରେମକୁ ଅନୁଭବ କରନ୍ତୁ। ଚାଲନ୍ତୁ ଆମେ ସହୃଦୟରେ ଜଗତ ନିମନ୍ତେ ଯୀଶୁଙ୍କ ଆଖି, କାନ, ହାତ ଓ ପାଦ ହେବା। ଯେ କେହି ଆମକୁ ଦେଖନ୍ତି ସେ ଯୀଶୁଙ୍କୁ ଦେଖନ୍ତୁ। ପ୍ରାର୍ଥନା। ପ୍ରଭୁ ଯୀଶୁ, ମୁଁ ଆହୁରି ଅଧିକ ତୁମ ଭଳି ହେବାକୁ ଚାହେଁ। ମୋତେ ଉତ୍ତମ ହୋଇ ରହିବା ପାଇଁ ସାହାଯ୍ୟ କର। ବାକ୍ୟ। ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଟନ୍ତି। ଗାଲାତୀୟ 2:20 ପ୍ରଥମ ଭାଗ। କାର୍ଯ୍ୟ। ଆଜି ସନ୍ଥ ଡୋମିନିକ୍ ସେଭିଓ କିମ୍ବା ଅନ୍ୟ କୌଣସି ସନ୍ଥଙ୍କ ବିଷୟରେ ପଢ଼ନ୍ତୁ କିମ୍ବା ନିଜ ପିତାମାତାଙ୍କୁ ପଢ଼ି ଶୁଣାଇବାକୁ କୁହନ୍ତୁ। ଚାଲନ୍ତୁ ବୁଝିବା ସେମାନେ କିପରି ଯୀଶୁଙ୍କ ସଦୃଶ ଜୀବନ ଅତିବାହିତ କରିଥିଲେ।